ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ କଙ୍କଡ଼ାହାଡ଼ଠାରେ ଶ୍ରୀ ଶ୍ରୀ ଶନିଶ୍ଚର ସଂକ୍ରାନ୍ତି ମେଳା ଅନୁଷ୍ଠିତ ହୋଇଥିଲା। ଏହି ମେଳାରେ 4 କୋଟି କୀର୍ତ୍ତନ ମଣ୍ଡଳୀ ଆସି ମେଳା ଅନୁଷ୍ଠିତ ଆରମ୍ଭ କରିଥିଲେ। ଏହି ମେଳାରେ କଙ୍କଡ଼ାହାଡ଼ ସରପଞ୍ଚ ଶ୍ରୀଯୁକ୍ତ ବିଜୟ କୁମାର ବେହେରା ଯୋଗ ଦେଇଥିଲେ ଏବଂ ଗ୍ରାମର ସଭାପତି ଶ୍ରୀ ଦେବରାଜ ବେହେରା, ସମ୍ପାଦକ ଶ୍ରୀ ସୁଧାକର ବେହେରା ଉପସ୍ଥିତ ଥିଲେ। ଚନ୍ଦନ ନାୟକ ସହଯୋଗ କରିଥିଲେ। କାହିଁକିନା ଆପଣ ପରିଚୟଟା ଦିଅନ୍ତୁ, ଆଉ ଶନିଶ୍ୱରଙ୍କ ଯୋଉ 14ତମ ବାର୍ଷିକ ଯୋଉ ହେଉଛି ତା ବିଷୟରେ କ'ଣ ଟିକେ କିଛି କହିବେ କି? ମାଳା କୀର୍ତ୍ତନ ଜୋରସୋରରେ ଚାଲିଛି, ତେଣୁ ଆମର ଗାଁର ମଙ୍ଗଳ ପାଇଁ, ଆମର ଏଇ ପଞ୍ଚାୟତର ମଙ୍ଗଳ ପାଇଁ ପ୍ରଭୁଙ୍କ ପାଖରେ ସମସ୍ତେ ଜଣାଉଛନ୍ତି ସମସ୍ତଙ୍କର ଉନ୍ନତି ହେବା ପାଇଁ। ଏବଂ ଏହି ମାଳା ଦ୍ୱାରା ସମସ୍ତେ ଏକାଠି ରହି ଖୁସି ଆନନ୍ଦରେ ପ୍ରଭୁଙ୍କର ନିକଟତର ହୋଇପାରିଛି। ସାର୍, ଆପଣ ପରିଚୟଟା ଫାଷ୍ଟ କୁହନ୍ତୁ, ଆମର ଯେଉଁ 14ତମ ବାର୍ଷିକ ଯେଉଁ ହେଉଛି ଶନିଶ୍ୱରଙ୍କର ତା ବିଷୟରେ କିଛି କହିବେ? ଆଉ ଯେଉଁ ଲୋକ ଖୋଳ କୀର୍ତ୍ତନ ବୋଲି ଯେଉଁ ଆସିଛନ୍ତି, ସେ କେଉଁ କେଉଁ ଆସିଛନ୍ତି ଆପଣ ଟିକେ କୁହନ୍ତୁ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକରୁ ହୃଦାନନ୍ଦ ଦଳେଙ୍କ ରିପୋର୍ଟ, ଓଡି ନ୍ୟୁଜ। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ବସନ୍ତ ସମସ୍ତଙ୍କର ଓଡ଼ି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ଶେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।